जनता से पक पक है छे पूरा थंबनेल रे जनता गड़ा उठे की ना छोटा गुटे नहीं से 1 2 3 4 5 छोटा पुलिस जोहार स्वागत करछ संबलपुरी ब्लॉग दास क्रिएशन रो आर गुटे नुआ वीडियो पामा आज इते व्लॉगिंग नाही हुए एते मैं व्लॉगिंग आ करि ना पर आज तो हे गला न एते 6 बजे गला न संध्या आउ आज दुईटा रेसिपी मैं आपन को संगे शेयर करमी जेंटा की एते करबा के जाउ छ फर्स्ट हैला आज बनामी खुआ रो पेड़ा खुआ आज आसी छे तो खुआर पेड़ा बनामी बाबू नहीं आबार ताली प्राय 7:30 तक आसबे तो से आसबार आगर सेटा रेडी कर देमी आ रात रे भाभी जे गुटे वेज तरकारी बनामी वेज रो सेटा हो जे पुटल पुटल तरकारी तो बहुत सुनी जन के नुआ जी मिस्टे बोलबे ना पुटल रे पापड़ पड़वा पापड़ पड़ला पुटल बदे बहुत कम लोग खाइतिबे मुई तो कभे नहीं खाइदे मोर मां घरे इनके आला पर मुई खाइतली आ मां बहुत चौकी रे बनासन कारण बापा कर एटा बहुत फेवरेट है बाबा को खुश करवार थी बाबे तरकारी बनाले भी चलसी तो चलून आज आपन को दुईटा रेसिपी बताऊचे आउ फर्स्ट चलून हे जिमा किचन के बने पकामा तार आगरु गुटे स्टोरी टा आपन कर संगे कहमी गुटे स्टोरी माने स्टोरी आउ देखिथिबे थंबनेल रे आसीथिबे सेथि लागि से बाबद रे टिके डिस्कशन करमा पहला मीठा किछि खाइ दउ तपर खट्टा जिनिस रो चिंता करमा तो चलो पहला किचन के आगु मोर वीडियो के लाइक टेक कर देबे सब्सक्राइब कर देबे आ सबु वीडियो रो लेटेस्ट अपडेट पाबार लागि इनो ऑल रे क्लिक कर देबे तो खुआ पेड़ा बनाबार लागि बेसी किछ एंता दरकार नै नो खाली खुआ दरकार चीनी दरकार आ जदी अछि इलाची टिके पकाबे आ सजाबार लागि काजू किशमिश अपन किछ भी नै पारन तो यहाँ मुझे खुआ नहीं छे यहाँ मोर क्षीर वाला घर टा घिनला टा नहीं से बाहर मैंने से मैंने बन कि तो पहला यहाँ खुआ के गरम ट्राए करबे इतना के साधा कढ़ाई नहीं करके नॉन स्टिक जदि आपंकर पाखे अच्छे तो से करबे बेसी स्मूथ लगवा आउ तली जल्दी नहीं लगे जदि साधा थे करबे बोले पूरा जगिके रहबे ना तो तली लगिजा तो इटा के मान मीडियम फ्लेम रे घाटबार अच्छे खाली स्मूथ पेस्ट हबार तक देखि पारतुबे इटा पूरा स्मूथ हो गलान आरु तेल तेल लेखे बाहरी बसलान तो एबे इतरा मुझे चीनी एड कर दोचे चीनी बोले मुझे जगह गुटा चीनी नहीं नहीं चीनी के टिके ग्राइंडिंग कर देचे गुटा चीनी देमा बोले कण हवा खाइला बेले से मुहे कुड़ुम कुड़ुम करवा जदि मेल्ट कर नहीं पार्ला भलसे तो बेटर है पाउडर चीनी एका यूज करब चीनी के नेबे ग्राइंडिंग करदेव एवं सेटा एका तो इटा के फेर आउ थे एंता घाटमा चीनी जेहेतु देलान इतार कलर देखुन ब्राउन हो जा मान चीनी पुड़ले के कलर आसी हेन्ता कलर हो बसवा तो इतार जेन तेल अंश भी बाहरी से पूरा ड्राई हो गलान इटा पूरा मुड़ा हो गलान एवं इतना के साइड रे प्लेट रे आम काढ़ीनामा देखि पारथुबे इटा के मुझ प्लेट रे नहीं आसलेन आउ इटा के एंता हाते धरिकिना आमको टे चटकवा के पड़वा मान भल से इटा के मेदमा तापर जाटा स्मूथ लगवा तो इटा के मुझे भल से इटा चटकी दौचे मुई इटा टिके टिके काढ़ी चटकुचे आपन चाहिए बोले पूरा सबु के एका संगे अटा जेन्ता चटकीसन हेन्ता चटकी पार्बे बाकी इटा एहदे भी टिके गरम अच्छे सबु के एका संगे धरिकी चटकी नाई हुए बने टिके गरम अच्छे तो मुझे टिके टिके इटा के एंता चटकी देमी आ गोल गोल कर सब देखुन अटा जेन्ता गोल करसन हेन्ता गोल करदेमी सेटा के पेड़ार सेप देदेमी बोले एंता पेचके देमी देखुन एंता पेचके देकिना साइड मान तार समान समान कर दमा हे गला अमर पेड़ा रेडी
ଦେଖିପାରୁଥିବେ ମୁଁ ସବୁ ପେଡ଼ାକେ ସଜେଇକି ରଖିଦେଇଛେ। ଆଉ ଏଇଟା ଟିକେ ସୁନ୍ଦର ଦିଶବା ବୋଲିକିରି ଇତାର ଉପରେ ପିସ୍ତା ବାଦାମଙ୍କୁ ଦୁଇ ଦୁଇ ପିସ୍ କରିକିରି କାଟିକିରି ଲଗେଇ ଦେଉଛେ। ଆପଣଙ୍କର ପାଖେ କାଜୁ ଅଛି, କାଜୁ ବି ଆପଣ ଦେଇପାରିବେ। ଦେଖିପାରୁଥିବେ ଏଇଟା ପୁରା ରେଡ଼ି ହେଇଗଲାନ। ଆଉ ଏବେ ଏଇଟାକେ ଫ୍ରିଜ୍ରେ ରଖିଦେମା ସେଟ୍ ହେବାର ଲାଗି। ସେଟ୍ କରବାର୍ ଲାଗି ଫ୍ରିଜ୍ରେ ରଖିଦେଇଛେ। ଆଉ ଆସିଗଲି ମୁଇଁ ଏହାଦେ ଚାଲୁନ୍ ସେ ବାବଦରେ ଡିସ୍କସନ୍ କର୍ମା ଯେନ୍ଟାକି ଥମ୍ନେଲ୍ରେ ଆପଣମାନେ ଦେଖିଲେ। ହେଲାନ ପାଞ୍ଚ ସାତ ଦିନ ପୁରୁଣା କଥା, ଯେତେବେଳେ ମାରପିଟ ଟିକେ ଜୋରସୋର ଧରିଥିଲା ଆଉ ବହୁତ ରେଷ୍ଟ୍ରିକ୍ସନ୍ ହଉଥିଲା ଆମର ଇନ। ଅଲଗା କେନ କହି ନା ପାରେ, ମୁଁ ଇନର କଥା ହିଁ କହୁଛେ। କେନ କେନ୍ତା ହଉଛି, କେନ ବୋଲୁଛନ୍ ବହୁତ ଅଧିକା ଷ୍ଟ୍ରିକ୍ଟ ହଉଛି ଆଉ କେନ ବୋଲୁଛନ୍ ବହୁତ କମ୍ ଷ୍ଟ୍ରିକ୍ଟ ହଉଛେ। ତ ଆମର ସାମ୍ନାରେ ନାନୀଟେ ରହିସନ୍, ସେ ଯାଇଥିଲେ ବଜାର କରି, ତ ତାଙ୍କର ଗାଡ଼ି ସିଜ୍ କରିଦେଲେ। ତ ସେଇଦିନ ଆମର ଘରେ ଡିସ୍କସନ୍ ଥିଲା, କାର ଗାଡ଼ି ସିଜ୍ କରିଦେଲେ, କାର ଗାଡ଼ି ନେଇଗଲେ, କାର ଗାଡ଼ି କାଣା ହେଲା, କାହାକେ କେତେ ମାଡ଼ ପଡ଼ଲା, ଗୋଟେ ବୁଢ଼ା ଗୋଟେ ଗୁରସ ଧରିକି ଆସୁଥିଲା, ତାକେ ବି ପୁଲିସ ପିଟି ପକାଲା। ତ ଯେନ୍ ଜିନିଷ ଦିମାଗରେ ସବୁବେଳେ ଥିସି ନା, ସେଟା ରାତି କାଁ ହେସି ସପନ ହେଇଯାଏସି। ତ ମୁଇଁ ପହିଲା ଦିନ ଯେନ୍ ଦିନ ସାଇକେଲ ଧରିକିରି ବଜାର ଯାଇଥିଲି, ଆର୍ ଦୁଇ ଦିନ ପରର କଥା ଏଇଟା, ଫେର୍ ନେକ୍ସଟ ବଜାର ଯିବାର ଥିଲା। ତ ରାତିରେ ଏତେ ଜିନିଷ ଭାବି ଭାବି ମୁଇଁ ଶୁଣିଛେ, ମୁଇଁ କାଲି ସକାଳୁ ଯିମି, ସାଇକେଲରେ ଯାଉ, ତୁମେ ବି ମତେ ପିଟି ପକାବେ, ଇଏ ସିଏ ବହୁତ ଜିନିଷ ଭାବି ଦେଇଛେ। କାରଣ ମତେ ନିଶ୍ଚିତ ସିରିୟସଲି କହିଲେ ଡର ଲାଗୁଛେ, ଆଉ ମୁଇଁ ସବୁ ଜିନିଷରୁ ଦୂରେ ରହିବାରଟା ବି ପସନ୍ଦ କରସି, ମତେ ଏତେ ଦବଙ୍ଗିରେ ଦେଖାବାର ନାଇଁନ ପୋଲିସ ମାନଙ୍କର ଆଗଟା, ତାଙ୍କର ଇନ୍ଦା ଭାବି ଦେଇଛେ ଆଉ ରାତି ଶୁଇଛେ। ତ କାଁ ହେଲା କି ରାତି ମୁଁ ସପନରେ ଦେଖିଲି କି ମୁଇଁ ମାର୍କେଟିଂ କରିକିରି ଆଇଲି ସାଇକେଲରେ, ମା ମତେ କହିଲେ କି ଦହି କି କ୍ଷୀର କାଣା ଗୋଟେ ନାଇଁନ ଯା ନେଇ ଆସିବୁ। ମୁଇଁ ବୋଇଲି ସାଇକେଲ ବେଳି ବେଳି ଏତେ ଦୂର ଗଲି, ଫେର ଆଇଲି ଆଉ ନେଇ ଯାଇପାରେ ହେଦେ ବୋଇଲି। ତାପରେ ନାଇଁ ତୁଇ ନାଇଁ ହେଲେ କେନ୍ତା ହେବା, ବାବୁ ତ ଡ୍ୟୁଟି ପଲାଲାନ, ଜୁଇ ବି ତ ଡ୍ୟୁଟି ଗଲେନ, କେନ୍ତା ହେବା ବୋଇଲେ। ତ ମୁଇଁ ବୋଇଲି ହଉ ଠିକ୍ ଅଛେ ବୋଇଲି, ଆଉ ପାଖକୁ ତ ଯାଇସି ସ୍କୁଟିରେ ପଲାସି, ଆଉ ସ୍କୁଟି ଧରିକିରି ମୁଁ ଗଲି ସେମିତି। ସ୍କୁଟି ଧରିକିରି ଯେନ୍ତା ସେ କ୍ଷୀର ଦୋକାନ ପାଖ ପାଖ ହେଇଛେ, ସେ କ୍ଷୀର ଦୋକାନଟା ଆମର ପୁରା ହଟସ୍ପଟ, ଯେନ୍ କି ପୁଲିସ ମାନେ ଜଗିକି ଅଛନ୍ ସେଇ ଜାଗାରେ ଅଛେ। ତ ଯେନ୍ତା ସେ ପାଖ ପାଖ ହେଇଛେ, ପୁରା ଥମ୍ନେଲରେ ଯେନ୍ତା ଗେଡ଼ା ଉଠେଇକିନା ଛଅଟା, ଗୁଟେ ନାଇଁ ସେ ଏକ ଦୁଇ ତିନି ଚାରି ପାଞ୍ଚ ଛଅଟା ପୁଲିସ, ଲେଡ଼ିଜ ପୁଲିସ ଦୁଇଟା ଆଉ ଜେନ୍ଟସ ଚାରିଟା, ପୁରା ଦିଶିଛେ ମତେ। ତାକରେ ଉଠେଇଛନ୍ କି ମା ବୋଇଲେ କି ଉଠ ଉଠ ମନେ ଉଠ ସକାଳ ବେଳେ ଆଜି ଫେର ଯିବୁ ନା ମାର୍କେଟ। ଏତେ ଖୁସି ଲାଗଲା ମତେ, ବଞ୍ଚିଗଲା ମଣିଷ ବୋଇଲି ମୁଁ। ତ ଇ ସପନଟା ମତେ ଆପଣମାନଙ୍କର ସାଙ୍ଗେ ସେୟାର କରବାର ଥିଲା। କେତେ ଜଣଙ୍କୁ ଶୁଣିକିରି ବହୁତ ମଜା ଲାଗିଥିବା, ଆଉ କେତେ ଜଣ ପୁରା ଏନ୍ତାକରି ମତେ ଦେଖୁଥିବେ, କେନ ଭେଟି ଦେତୁ ବୋଇଲେ ପୁରା ହେନ୍ତା ମରାରେ କୁଟି ଦେତୁ ବୋଲି। ତ ଏନିୱେ ଆପଣଙ୍କ ସାଙ୍ଗେ ସେୟାର କରବାର ଥିଲା, ତ ଟିକେ ସେୟାର କଲି ଫୋନର ଲାଗି, କିଛି ମାଇଣ୍ଡ ନାଇଁ କରବେ। ତ ସିରିୟସଲି ଏତେ ଭାବି ଦେଇଥିଲି ନା ସେ ଜିନିଷ ଦେଖିଲି, ଆଉ ମୁଁ ଠକବାର ନାଇଁ, ପୁରା ଛଟା ପୁଲିସ ହେନ୍ତାକରି ଏକା ମେଢା ଉଠେଇଥିଲେ ମୋର ଉପରେ, ଆଉ ମୁଇଁ ପୁରା 90 ସ୍ପିଡ୍ରେ ସ୍କୁଟିର ଯେତେ ମୁଡ଼ି ହେସି ନା ପୁରା ହେନ୍ତାକରି ମୁଡ଼ିକିରି ପଲଉଥିଲି। ଆଉ ଏ କେନ୍କେ ଯାଇଛେ କେନ୍କେ ଯାଇଛେ ଯେ କିଏ ଜାଣିଛେ, ମା ଆଡ଼ୁ ମତେ ଉଠେଇ ଦେଇଛେ। ତ ଛାଡ଼ୁ ଗଲା କଥା ଗଲା, ଆଉ ହେନ୍ତା ସପନ ଫପନ କିଛି ମତେ ହେବାର ନାଇଁ। ଆଉ ଏହାଦେ ତ ଖାଲି କେନ୍ତା କରି 1000 ସବସ୍କ୍ରାଇବର ଆଉ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଏ ସେଟା ହିଁ ସପନ ହଉଛେ। ବହୁତ ଜଲ୍ଦି ହେଇଯିବା, ବହୁତ ଜଲ୍ଦି ଗୁଡ୍ ନ୍ୟୁଜ୍ ଆପଣମାନଙ୍କୁ ବି ଦେମି, ସେୟାର କର୍ମି। ତ ଚାଲୁନ ଆଜି ଦେଖିଦେମା ଆମର ପୁଟଲ ପାପଡ଼ ତରକାରୀ, ଯେନ୍ଟାକି ଆମର ରାତିର ଡିନର ହଉଛେ, ତାର ସାଙ୍ଗେ ଆମେ ରୁଟି ଖାଇମୁ। ତ ଫେର ପଲାମା ଆଉଘେ କିଚେନ୍କେ, ଆଉ କିଚେନ୍ରୁ ସିଧା ଭିଡ଼ିଓଟା ଏଣ୍ଡ କରିଦେମା, ଆଉ ଫେର କାଲି ଆପଣଙ୍କୁ ମୁଇଁ ଭେଟ୍ମି। ତ ଏନ୍ତା ସବୁ ଭିଡ଼ିଓ ମାନେ ଦେଖବାର ଲାଗି ମୋର ଚ୍ୟାନେଲ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନ୍ କେ ପ୍ଲିଜ ସବସ୍କ୍ରାଇବ କରିଦେବେ, ଯେନ୍ ମାନେ ବି ନୂଆ ଆସିଛନ୍ ଆଉ ଯେନ୍ ମାନେ ଆଗରୁ ବି ଦେଖୁଛନ୍ ପ୍ଲିଜ ଲାଇକ୍ ଟେ କରିଦେବେ, ଆଉ ବୁଲୁ ସେ ମୋର ଭିଡ଼ିଓଟାକେ ଦେଖିବେ ଦେଖିବେ ବୋଲିକିରି ଆଗରୁ କହିଦେଉଛେ। ଧନ୍ୟବାଦ, ରହିଲି। ବାଜିଗଲାନ ଏହାଦେ 8, ଆଉ ବାବୁ ଇଟା ଅଫିସରୁ ଜଷ୍ଟ ଫିରିଲେ, ଆସୁନ ସାର୍ ହାତ ତା ଧୋଇକିରି ପହିଲା ଫ୍ରିଜ୍ ଦେଖିବେ କାଣା ଅଛେ, କାଣା ନୂଆ ବନା ହେଇଛେ। ତ ମୁଁ ତାଙ୍କୁ କହିଲି ଏନ୍ତା ବନା ହେଇଛେ, ତ ଏଇଟା ଦେଖଉଛନ୍ ବି ସେ, ଏବେ ବତାବେ ବି ଖାଇକିନା କେନ୍ତା ଲାଗୁଛେ ଯେ।
ବାବୁ ସବୁବେଳେ ମୋର ଖାନାର ତାରିଫ କରସନ୍, ଏନ୍ତା ନାଇଁ ଥିବା କି କେବେ ବାହାନି ଦେବେ। ଆଉ ବୋଧେ ସେ ସବୁବେଳେ ତାରିଫ କରସନ୍ ଆଉ ଏନକରେଜ କରସନ୍ ବୋଲିକିରି ମୁଇଁ ଟିକେ କର ଭଲ ରାନ୍ଧସି ବୋଧେ। ଆଉ ସେ ଏକା ମୋତେ ବହୁତ ଇନ୍ସପାୟାର କରସନ୍। ତ ଚାଲୁନ୍ ଏବେ ବନାମା ରେସିପି ଅଫ୍ ଦି ଡେ, ପୁଟଲ ପାପଡ଼। ସେଥିର୍ଲାଗି ପହେଲା ମୁଇଁ ଇଟା ପୁଟଲକେ ଗୋଲ ଗୋଲ କିନା କାଟି ଦେଇକିନା ସେଥିରେ ହଲଦି ଟିକେ ପକେଇ ଦଉଛେ, ଆଉ ମିର୍ଚା ଗୁଣ୍ଡ ଟିକେ ପକେଇ ଦଉଛେ, ଆଉ ନୁନ୍ ଟିକେ ପକେଇକିନା ଇଟାକେ ଭଲସେ ଗୁଲେଇ ଦେମି। ଆଉ ଇଟାକେ ଭଲ ଭାବେ ଟିକେ ପହେଲା ମିଶେଇ ଦେମା। ଏବେ ଗ୍ୟାସ୍ ଉପରେ କଢ଼େଇ ବସେଇ ଦେଲିନ, ଆଉ କଢ଼େଇରେ ତେଲ ବି ନେଇଗଲିନ। ଏବେ ନେକ୍ସଟ କାମ ହଉଛେ, ଯେନ୍ ପୁଟଲଟା ଆମେ ମିଶାଲା ସେତାକେ ଛାନି ଦେମା। ବେଶୀ ପୁରା ଡିପ୍ ଫ୍ରାଏ ନାଇଁ କରବେ ଖଇରିଆ ହେବାର ତକ, ବସ୍ ଯେନ୍ତା ଟିକେ କର ସିଝିବା ହେନ୍ତା ଆକାରରେ ଆମକୁ ଇଟାକେ ଫ୍ରାଏ କରବାର ଅଛେ। ଇଟା ଛାନି ହେଉଥାଉ, ସେତେ ଭିତରେ ଆମେ ଏତାର ମସଲାଟା ପହେଲା ରେଡ଼ି କରିଦେଉ। ମସଲା ଲାଗି ପହେଲା ଆମକୁ ଦରକାର ଗ୍ରାଇଣ୍ଡରର ଜାର୍ର, ମାନେ ସାନ୍ ପାର୍ଟ ଯେନ୍ଟା କହିସନ୍ ସେଟା। ସେଥିରେ ପହେଲା ପକାମା ଟିକେ ଜିରା। ଆପଣ କେତେ ପୁଟଲ ନେଇଛନ୍ ସେ ଅନୁସାରେ ଅନୁମାନ କରିକିନା ଜିରା ପକାବେ। ମୁଇଁ ଆଗରୁ ଏକା କହିଛେ ମୁଁ ମେଜରମେଣ୍ଟ ନାଇଁ ବତେ, ଆପଣଙ୍କୁ ନିଜର ଅନୁସାରେ ଏକା ରାନ୍ଧବାର ଅଛେ, ମୁଁ ଖାଲି ପ୍ରୋସିଜର ବତାମି। ତ ଏଇ ଜାଗାରେ ଦେମା ଶୁଖା ମିର୍ଚା, ଆପଣ ଚାହିଁବେ ଏଇ ଜାଗାରେ କଞ୍ଚା ମିର୍ଚା ବି ନେଇପାରବେ, ବଟ୍ ମୁଇଁ ଶୁଖା ମିର୍ଚା ନେଇଛେ। ପ୍ରାୟ ପ୍ରାୟ ଇଞ୍ଚିର ଗୋଟେ ଅଦାଟେ ନେଇଛେ। ଆଉ ଏବେ ଇଥିରେ ଫେର୍ ନେଇଛେ ଲେସୁନ, ଲେସୁନ ପ୍ରାୟ 8-10 କୋଲ ନେଇଯିବେ। ଗୋଟେ ମିଡ଼ିୟମ ସାଇଜ୍ର ପିଆଜକେ ଡାଇରେକ୍ଟ ଏକା ଇଥିରେ କାଟିକିରି ମୁଇଁ ପକେଇ ଦଉଛେ। ଏବେ ଇଥିରେ ଦେମା ଗୋଟେ ବଡ଼ଟେ ଟମାଟୋ। କଲର୍ ଲାଗି ମୁଇଁ ଇନ ଏକା ଟିକେ କଲର୍ ଲଙ୍କା ଗୁଣ୍ଡ ପକେଇ ଦଉଛେ। ଆଉ ଇ ଜାଗାରେ ଦେମା ଟିକେ ମଗଜ ମଞ୍ଜି, ବେଶୀ ନେଇ ଦଉଁ, ଏକବାରି ଟିକେ ଯାକ କରିଦେମା ଗ୍ରେଭିଟା ଟିକେ ଭଲିଆ ହେବା ବୋଲି। ଏବେ ଏଇଟା ଗ୍ରାଇଣ୍ଡିଂ କରିବାର ଲାଗି ନେଇଯିମା, ଆଉ ଆମର ପୁଟଲ କେନ୍ତା ଛନା ହେଇଛେ ଯେ ଟିକେ ଚେକ୍ କରିଦେଉ। ପୁଟଲଟା ପୁରା ଆମର ବଢ଼ିଆ ଆକାରରେ ଛାନି ହେଇଗଲାନ, ଇତାକେ ଏବେ ଗୋଟେ ପ୍ଲେଟରେ ସାଇଡ଼୍ରେ କାଢ଼ି ନେମା। ପୁଟଲ କାଢ଼ିଲା ପରେ ତେଲଟା ଗରମ ଅଛି, ଏହା ଦେଇଥିରେ ପାପଡ଼ଟା ଆମର ଛାନି ନେମା। ମୁଇଁ ଇଟା ୟୁଜ୍ କରିଛେ ଶ୍ରୀରାମ ପାପଡ଼, ଆପଣ ଯେନ୍ ବି ପାପଡ଼ ୟୁଜ୍ କରିବେ ଚଲ୍ବା, ବାକି ବଡ଼ ପାପଡ଼ ନେବେ ସାନ୍ ସାନ୍ ପାପଡ଼ ଯେନ୍ ଆସି ସେଟାକେ ନାଇଁ ୟୁଜ୍ କରିବେ। ପାପଡ଼ଟା ବି ଆମର ଛାନି ହେଇଗଲାନ, ଆଉ ଇଆଡ଼ୁ ମସଲା ବି ଗ୍ରାଇଣ୍ଡିଂ କରିକିରି ରେଡ଼ି କରିଦେଲିନ। ଚାଲୁନ୍ ଏବେ ଦେଖାମି ପାପଡ଼ ଆଉ ପୁଟଲ ଛାନି ହେଲା ପରେ କେନ୍ତା ଦିଶୁଛେ। ଦେଖୁନ୍ ପ୍ଲେଟ୍ରେ ନେଇଗଲିନ ଏଇଟା, ଏବେ କଢ଼େଇ ବସେଇ ଦେଲିନ ଆମର ତରକାରୀ ରାନ୍ଧବାର ଲାଗି। ତ ଗ୍ୟାସ୍ ବି ଅନ୍ କରିଦେମା। କଢ଼େଇରେ ତେଲ ନେଇଗଲିନ, ଆଉ ତେଲ ବି ଗରମ ହେଇଗଲାନ। ସେଥିରେ ପକେଇଦେମା ସବୁ ମସଲା ଯେନ୍ଟାକି ଆମେ ଗ୍ରାଇଣ୍ଡିଂ କରିଥିଲା। ଇଟାକେ ଟିକେ ଭଲସେ ଭାଜି ଦେମା। ଭାଜି ଦେଇ ସାରିଲା ପରେ ହାଇ ଫ୍ଲେମ୍ରେ ଏକା 3 ମିନିଟ୍ ଲାଗି ଛାଡ଼ି ଦେମା। ଇ 3 ମିନିଟ୍ ଭିତରେ ଏକା ଇଥିରେ ମୁଇଁ ମସଲାମାନେ ପକେଇ ଦଉଛେ। ମସଲା ବେଲେ ଇଥିରେ ପକାଲି ହଲଦି ଟିକେ, ଆଉ ପକାମି ଇଥିରେ ନୁନ୍ ଟିକେ, ଆଉ ଇତାକେ ଏବେ ଫୁଟବାର ଲାଗି ଆମେ ଛାଡ଼ି ଦେମା ସେହି 3 ମିନିଟ୍ ହାଇ ଫ୍ଲେମ୍ରେ। ଦେଖୁନ୍ ମସଲାରୁ ତେଲ ମାନେ ପ୍ରାୟ ପ୍ରାୟ ଛାଡ଼ି ଆସିଲାନ, ମୁଁ ଆପଣଙ୍କୁ ଦେଖାଉଛେ। ଇତାର ମତଲବ ହେଲା ମସଲାଟା ପୁରା ବଢ଼ିଆ ଆକାରରେ ଭାଜି ହେଇଗଲାନ, ଆଉ ଇଥିରେ ଏବେ ପକେଇଦେମା ଆମେ ପାଣି। ଦେଖୁନ୍ ମସଲାରୁ ତେଲ ମାନେ ପ୍ରାୟ ପ୍ରାୟ ଛାଡ଼ି ଆସିଲାନ, ମୁଁ ଆପଣଙ୍କୁ ଦେଖାଉଛେ। ଇତାର ମତଲବ ହେଲା ମସଲାଟା ପୁରା ବଢ଼ିଆ ଆକାରରେ ଭାଜି ହେଇଗଲାନ, ଆଉ ଇଥିରେ ଏବେ ପକେଇଦେମା ଆମେ ପାଣି। ଆଉ ଏବେ ଇଥିରେ ପକେଇଦେମା ସେ ପୁଟଲ ମାନେ ଯେନ୍ଟାକି ଆମେ ଛାନିଥିଲା। ଆଉ ଏବେ ଇତାକେ ହାଇ ଫ୍ଲେମ୍ରେ ଇଟାକେ ବି ପ୍ରାୟ ପ୍ରାୟ 3-4 ମିନିଟ୍ ତକ ଫୁଟବାକେ ଛାଡ଼ିଦେମା। ତରକାରୀଟା ଆମର ବଢ଼ିଆ ଆକାରରେ ଫୁଟିଗଲାନ, ଆଉ ଏବେ ଟାଇମ୍ ଆସିଗଲା ସେ ପାପଡ଼କେ ଇଥିରେ ଦେବାରଟା। ତ ପାପଡ଼କେ ଏନ୍ତା ଚଟକି ଦେଇକିରି ପକେଇ ଦେବେ, ଟିକେ ବଡ଼ ବଡ଼ ପିସ୍ ରଖିବେ, ପୁରା ଚୁନା ଚୁନା ନାଇଁ କରିଦେବେ, ବିଲକୁଲ ବି ଭଲ ନାଇଁ ଲାଗେ। ତ ଏନ୍ତା ଆକାରରେ ଚଟକିକିନା ପାପଡ଼କେ ପକେଇଦେମା, ରେଡ଼ି ହେଇଗଲା ଆମର ତରକାରୀ। ଗ୍ୟାସ୍କେ ବନ୍ଦ କରିବାର ଆଗରୁ ଏଟାକେ ଟିକେ ଭଲସେ ମିଶେଇ ଦେବେ, ତାପରେ ରେଡ଼ି ହେଇଯିବ ଆମର ପାପଡ଼ ପୁଟଲ ତରକାରୀ।
ଥରେ ହେଲେ ନିଜର ଘରେ ଏନ୍ତା ପାପଡ଼ ପୁଟଲ ତରକାରୀ ବନେଇକିରି ସିଓର ଖାଇବେ, ଆଉ ମୋତେ କମେଣ୍ଟରେ ବତାବେ କେନ୍ତା ଲାଗ୍ଲା ଆପଣମାନଙ୍କୁ ଏଇ ତରକାରୀ। ଏନ୍ତା ସବୁ ରେସିପି, ଦେଶୀ ବିଦେଶୀ ଖାନାବାଲା ରେସିପି ସମ୍ବଲପୁରୀରେ ଦେଖ୍ବାର୍ ଲାଗି ମୋର ଚ୍ୟାନେଲ ସମ୍ବଲପୁରୀ ବ୍ଲଗ୍ ଦାସ କ୍ରିଏସନ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରିଦେବେ, ଆଉ ମୁଲୁ ସେ ପେସେଞ୍ଜର୍କେ ମୋର ଭିଡ଼ିଓ ଦେଖିଲେ ସେଥିଲାଗି ବହୁତ ବହୁତ ଧନ୍ୟବାଦ।